तूफान ଆସିବ ବାବା ଖାଲି ତମେ ଦେଖି ଟିକେ ପକାସ ମନେ ପକେଇବ ତମେ ମୋ ଭାଇକୁ ମନେ କରିବ ସେ କେବେ କାନ୍ଦିବନି ବାପା ତମେ ବି ମତେ କେବେ ମୋ ଭାଇ କାନ୍ଦିବନି କଥା ଦିଅ କାହିଁକି ନା ମୋର ଜନ୍ମ ପରେ ସୁଖ ଚାରଣକୁ ଦୁଃଖ ପାର आसु आसु टिका डेरी गला अभिमान करतो बनी से बापा तुमे कांदुच रूपा सोईची रूपार देह सारा रक्त कौन है बापा कौन है राजा बिचारीटा अणनिश्वासी होई मरीगला केमिति बापा केमिति केमिति सब होई गला से राक्षस त्रिशूल पाटसी मोर ऊपर इज्जत देला रूपा तू कथा कर रूपा कथा कर
ବିଶେଷ ଘୋଷଣା ଅର୍ଡର ନିବାସୀ ବାଙ୍କ ଆମ ସମସ୍ତ କଳାକାର ଲୋକଙ୍କ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।